ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ବର୍ତ୍ତମାନ ଯାହା ସୂଚନା ମିଳିଛି, ବିଦ୍ୟାଳୟ ପାଚେରୀ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ, ସବୁ ଦେଖି ଅଧିକାରୀଙ୍କ ପାଟି ଚୁପ୍। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ କସ୍କଙ୍ଗା ପଞ୍ଚାୟତ ଆଦିପାରା ବିଦ୍ୟାଳୟରେ ପାଚେରୀ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ରହୁଥିବା ଦେଖିବାକୁ ମିଳିଛି। କଅଁଳ ବୟସରେ ଯେତେବେଳେ ଛାତ୍ରୀଙ୍କ ହାତରେ କଲମ ରହିବା କଥା, ସେତେବେଳେ କୋଦାଳ ଧରି ବାଲି ସିମେଣ୍ଟ ବୋହୁଥିବା ଦେଖିବାକୁ ମିଳିଛି। ଖରାରେ ପ୍ରକୋପ ଯେଉଁଭଳି ଭାବରେ ବଢ଼ୁଛି, ଏତେ ଖରାରେ ନାବାଳିକାମାନେ ରାସ୍ତା କଡ଼ରେ ଥିବା ବିଦ୍ୟାଳୟରେ ବାଲି ସିମେଣ୍ଟ ବୋହୁଥିବା ନଜରକୁ ଆସିଛି, ଯାହାକି ଅତି ଦୁଃଖଦ ଘଟଣା। 2022ରେ ତେନ୍ତୁଳିଖୁଣ୍ଟି ବ୍ଲକ ଜରିଗୁମା ଗ୍ରାମ ପଞ୍ଚାୟତ ସଦର ମହକୁମାରେ ନବରଙ୍ଗପୁର ଉଠା ଜଳସେଚନ ବିଭାଗ ପକ୍ଷରୁ ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଜନହିତକର ଯୋଜନା କାର୍ଯ୍ୟ ଜିଲ୍ଲାରେ ଚାଲୁଥିବା ବେଳେ ଏହି ଉପାନ୍ତ ତଥା ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଅଞ୍ଚଳରେ ଦାଦନ ଖଟିବାକୁ ବୟସ୍କ ବ୍ୟକ୍ତି ବାହାର ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଇ ଶୋଷଣର ଶିକାର ହେଉଥିବା ବେଳେ ନାବାଳକ ଶିଶୁଙ୍କୁ ଶ୍ରମିକ ଭାବେ ନିୟୋଜିତ କରି ଦଲାଲ, ଠିକାଦାର ଓ କର୍ମଚାରୀ ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ମାଗେ ଜବାବ। ଯାହା ଆଣିବୁ ତା ଦେଖେଇବୁ, ଖାଲି ମୁଣ୍ଡା ଓଡ଼ିଆ ଭାଷାରେ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଲୋକଙ୍କ କଥା ଓ ଗାଁର ପନ୍ଥାକୁ ନେଇ ଆମେ କରିଛୁ ଜନତା ମାଗେ ଜବାବ। ଜନତାର ଦରବାର, ଜନତାଙ୍କ ସ୍ୱର ଆମ ପରିଚୟ।